ପ୍ରଥମ ଖେମୁଣ୍ଡି ମହୋତ୍ସବ ଉଦ୍ଘାଟିତ। ପ୍ରଥମ ଦିନରେ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ପ୍ରଥମ ଥର କରି ସ୍ଥାନୀୟ କଳା ସଂସ୍କୃତି ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଦିଗପହଣ୍ଡିସ୍ଥିତ ବଡ଼ ଖେମୁଣ୍ଡି ହାଇସ୍କୁଲ ଖେଳ ପଡ଼ିଆରେ ମଙ୍ଗଳବାର ସନ୍ଧ୍ୟାରେ ଖେମୁଣ୍ଡି ମହୋତ୍ସବ 2020 ଉଦ୍ଘାଟିତ ହୋଇଯାଇଛି। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଦକ୍ଷିଣାଞ୍ଚଳ ପୁଲିସ DIG ସତ୍ୟବ୍ରତ ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ବାଚସ୍ପତି ପାତ୍ର ଉଦ୍ବୋଧନରେ କହିଥିଲେ ଯେ ଏହି ଉତ୍ସବ ଦିଗପହଣ୍ଡିଠାରେ ପ୍ରଥମ ଥର କରି ଅନୁଷ୍ଠିତ ହୋଇଛି। ଗଞ୍ଜାମ ମାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବଙ୍କ ପୁଣ୍ୟ ମାଟି, ଖେମୁଣ୍ଡି ଅଞ୍ଚଳର କଳା ସଂସ୍କୃତି ଐତିହ୍ୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜନ କରିଥିବା ସମସ୍ତ ଉଦ୍ୟୋକ୍ତାମାନଙ୍କୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ଉତ୍ସବ 25 ତାରିଖ ଶନିବାର ଯାଏଁ 5 ଦିନ ବ୍ୟାପୀ ଏହି ମହୋତ୍ସବ ଅନୁଷ୍ଠିତ ହେବ। ମହୋତ୍ସବ କମିଟି ଆବାହକ ତଥା BDO ହଳଧର ସବରଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅଭ୍ୟର୍ଥନ ସମିତି ଉପସଭାପତି ତଥା ତହସିଲଦାର ଅଦିତ୍ୟ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ତଥା ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ସହସମ୍ପାଦକ ତଥା NSC କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ବ୍ଲକ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଗଙ୍ଗାଧର ଲେଙ୍କା, ପୂର୍ବତନ NSC ଅଧ୍ୟକ୍ଷ ଭି ରବିନାରାୟଣ ରାଜୁ, ପ୍ରଫୁଲ୍ଲ ପଣ୍ଡା, ଉପାଧ୍ୟକ୍ଷ ପ୍ରଦୀପ୍ତ ପଟ୍ଟନାୟକ, ସରପଞ୍ଚ ବିକ୍ରିଷ୍ଣାରାଓ ସୁବୁଦ୍ଧି, ଉମା ମହେଶ୍ୱରୀ ସେଠୀ, ଖେମୁଣ୍ଡି ଓକିଲ ସଂଘ ସମ୍ପାଦକ ହରପ୍ରସାଦ ରଥଙ୍କ ସମେତ ସ୍ଥାନୀୟ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀ ଓ କର୍ମଚାରୀବୃନ୍ଦ ମହୋତ୍ସବ ସ୍ଥଳରେ ଉପସ୍ଥିତ ଥିଲେ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟଲ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ କରାଯାଇଛି। ତା ସତ୍ତ୍ୱେ ରାଜ୍ୟସ୍ତରୀୟ ଆଉ ଦେଶସ୍ତରୀୟ ଯେଉଁମାନେ ଅଛନ୍ତି ସେ ସମର୍ଥନ ନେବା ପାଇଁ, ଏଇଟା କୌଣସି ଦଳ ମତରେ ହେଉନି, ଏଥିରେ ସମସ୍ତେ ଏକ, ସବୁ ଦଳକୁ ହାତେ ନିଆ ହୋଇଛି, ସବୁ ସରକାରୀ କର୍ମଚାରୀ ହାତେ ନିଆ ହୋଇଛି, ସମସ୍ତ ଗାର ପରିଶ୍ରମ କରିକି ଏଇ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ହେଲା 10ମ ଦିନ, ଇଏ 5 ଦିନ ଚାଲିବ ଓ 25 ତାରିଖ। ରିପୋର୍ଟ ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର।